ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଙ୍ଗୋପସାଗର ଉପକୂଳରେ ବଡ଼ ଲଘୁଚାପ ବିକାଶ ପାଇଛି, ଯାହା ଆସନ୍ତାକାଲିରୁ ଦିନେ ଦିନେ ବେଶୀ ଭୟଙ୍କର ରୂପ ନେଇପାରେ। ଆଗାମୀ 3 ଦିନ ବ୍ୟାପୀ ଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ଭାରୀ ବର୍ଷା ହେବାର ପୂର୍ବାନୁମାନ ମିଳିଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ବଙ୍ଗୋପସାଗର ଉପକୂଳରେ ଉତ୍ପନ୍ନ ହେଉଥିବା ଏହି ନିମ୍ନଚାପ ଦିନେ ଦିନେ ଗଭୀର ନିମ୍ନଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଓଡ଼ିଶାର ଦକ୍ଷିଣ ପୂର୍ବ ଜିଲ୍ଲାଗୁଡ଼ିକ ଉପରେ ପ୍ରଥମେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, ଜଗତସିଂହପୁର, ପୁରୀ ଜିଲ୍ଲାରେ ଭାରୀ ବର୍ଷା ବଜ୍ରପାତ ହେବାର ସଚେତନତା ଜାରି କରାଯାଇଛି ଏବଂ ଏହି ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ ରଖାଯାଇଛି। ଯାତ୍ରୀମାନେ, କୃଷକ ଭାଇମାନେ ଦୟାକରି ସତର୍କ ରୁହନ୍ତୁ। ନିମ୍ନ ଅଞ୍ଚଳରେ ବନ୍ୟା ସ୍ଥିତି ହେବାର ଆଶଙ୍କା ମଧ୍ୟ ରହିଛି। ନଦୀ ନାଳ ପାଖରେ ରହୁଥିବା ଲୋକମାନେ ଦୟାକରି ଉଚ୍ଚ ସ୍ଥାନକୁ ଯାଆନ୍ତୁ। କୃଷି କାମ, ବାହାର ଦିନ କାମ ଅବଶ୍ୟ 1-2 ଦିନ ବନ୍ଦ କରି ଜୀବନର ସୁରକ୍ଷା ନିମନ୍ତେ ପ୍ରଥମେ ପ୍ରାଥମିକତା ଦିଅନ୍ତୁ। ପାଣିପାଗ ବିଭାଗ ଦ୍ୱାରା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିରେ ମାଛ ଧରିବା ନିଷେଧ ଘୋଷିତ ହୋଇଛି ଏବଂ ମାଛ ଧରୁଥିବା ନୌକାମାନ ତଟରେ ଫେରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଦୁଇଟି ବଡ଼ ଲଘୁଚାପ ସୃଷ୍ଟି ହୋଇଛି। ଆପଣମାନେ ଦୟାପୂର୍ବକ ସତର୍କ ରୁହନ୍ତୁ। ତ ଏହା ଥିଲା ଆଜିର ପାଣିପାଗ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।